ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କୋଠବାଡ଼ ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁରର ପ୍ରମିଳା ବେହେରା, ପୁଷ୍ପାଞ୍ଜଳି ବେହେରା ଓ ନୀଳକଣ୍ଠ ବେହେରା ଗତ ଫନି ବାତ୍ୟାରେ ଘର ଭାଙ୍ଗିଯିବା ପରେ ଛାଟିମାଟି ନଡ଼ାଛପର ଘରେ ଦିନ କଟୁଛି ଏମାନଙ୍କର। ଫନି ସହାୟତା ଏମାନଙ୍କୁ ମିଳିନଥିବା ବେଳେ ଘର ଖଣ୍ଡିଏ ପାଇଁ ଏ ଅଫିସରୁ ସେ ଅଫିସ ଧୌଡ଼ି ଧୌଡ଼ି ନୟାନ୍ତ ହେଲାଣି ଏମାନେ। ବାରମ୍ବାର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିସାରିଥିଲେ ସୁଦ୍ଧା କେହି କଥା ଶୁଣୁନଥିବା ବେଳେ ସମସ୍ତ ସରକାରୀ ସୁବିଧାରୁ ଆମେ ବଞ୍ଚିତ ହେଉଛୁ ବୋଲି ଅଭିଯୋଗ କରିଛନ୍ତି ପ୍ରମିଳା ଓ ପୁଷ୍ପାଞ୍ଜଳି। ଖନିରେ ତ ଘରଦ୍ୱାର ଭାଗି ଯାଇଛି, ଏମିତି ଭଙ୍ଗା କୁଡ଼ିଆରେ ଅଛୁ, ଜରି ବଲଟୁଲି ପକେଇ ପିଲା ଛୁଆ ଧରି ବୁଢ଼ାବୁଢ଼ୀ ଦୁଇ ଜଣ ଅଛୁ, ପିଲା ଦୁହେଁ ଅଛନ୍ତି, ଆଉ ଭାରି ଅସୁବିଧାରେ ଚଳୁଛୁ। ଆସି ଇନ୍ଦିରାବାସ ଖଣ୍ଡେ ଆଜି ଯାଏ ମିଳିବାକୁ ନାହିଁ। ମୁଁ 81 ମସିହାରେ ବୋହୁ ହେଇକି ଗାଁକୁ ଆସିଲାଣି, ମୋତେ ଇନ୍ଦିରାବାସ ଖଣ୍ଡେ ଆଜି ଯାଏ ମିଳିବାକୁ ନାହିଁ। ବହୁ ଲୋକଙ୍କୁ ମିଳୁଛି ଆଜ୍ଞା, ମୋତେ ତ ମିଳିବାକୁ ନାହିଁ, ଆଉ କାହାକୁ ମିଳିଲେ ମୁଁ କ'ଣ କହିବି, ମୋତେ ତ ମିଳିବାକୁ ନାହିଁ। ଘର ଭାଙ୍ଗିଲେ ଆସିଲେ ଚେକିଂ କଲେ ଯାଇଛନ୍ତି, କିଛି କହିବାର ନାହିଁ, କିଛି ତ ଦେଲେନି। ଗଭର୍ଣ୍ଣମେଣ୍ଟ ସୁବିଧା ବି କିଛି ନାହିଁ, ଆଉ ଘରଦ୍ୱାରେ ବି ଇନ୍ଦିରା ଆବାସ ଫାସ ବି କିଛି ନାହିଁ, ଛୋଟ ଛୋଟ ପିଲା ଗୁଡ଼ାକ ବି ଅଛନ୍ତି, ଆଉ ବର୍ଷା ଫର୍ଷା ଏମିତି ହେଉଛି, ଘରେ ବି ବହୁତ ଅସୁବିଧାରେ ଚାଲିବାକୁ ପଡ଼ୁଛି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ତା'ର କିଛି ବି ପରିଣତି କିଛି ନାହିଁ, ଫଳାଫଳ କିଛି ବି ମିଳିନି। ଆବାସ ଯୋଜନା ନାହିଁ ନା କିଛି ବି ନାହିଁ, ଗଭର୍ଣ୍ଣମେଣ୍ଟ ସୁବିଧା ତ କିଛି ନାହିଁ ଏଠି। ଆଉ 2019-20 ଆର୍ଥିକ ବର୍ଷରେ ଆବାସ ଯୋଜନା ପାଇଁ କେନ୍ଦ୍ର ସରକାର 2765 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର ଏ ବାବଦକୁ ମାତ୍ର 208 କୋଟି ଟଙ୍କା ଦେଇଛନ୍ତି। ସେପଟେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ନୂଆ ପ୍ୟାନେଲ ଲିଷ୍ଟ ମାର୍ଚ୍ଚ ମାସରେ ଆସିବ, ତାପରେ ଯଦି କେହି ଯୋଗ୍ୟ ବଞ୍ଚିତ ଥିବେ ତାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଛନ୍ତି। ସାର ବର୍ଷେ ଦେଢ଼ ଦୁଇ ବର୍ଷ ହେଲା ଆମେ ଲାଗିଛୁ, ମିଳିପାରୁନି ଆମକୁ। ନାହିଁ ସାର୍, ମାଟି ଘର ସାର୍, ନାହିଁ ସାର୍, ନାହିଁ ସାର୍, ମୋତେ ମିଳିନି। ମୁଁ କହିବି କାହିଁକି ମିଛ କଥା, ମୋତେ ମିଳିନି, କାହାକୁ ମିଳୁଥିବ କ'ଣ, ଆମର ମିଳିନି ମୋତେ କିଛି ଏବେ ଯାଏ, ନାହିଁ ସାର୍। ସରପଞ୍ଚକୁ ମୋତେ ଥରେ ଆସିଥିଲେ, କାଗଜପତ୍ର ନେଇଥିଲେ ମୋଠୁ, ଆଉ କହିଲା ତୁମ ନାଁରେ ଇନ୍ଦିରା ଆବାସ ଆସିଛି, ଆଉ ତୁମେ ମିଳିବ, ଆମକୁ ଆକାଉଣ୍ଟ ନମ୍ବର ଦିଅ ଆଉ ପ୍ଲଟ୍ ନମ୍ବର ଦିଅ, ଆମେ ସାର୍ ଦେଇଥିଲୁ, ଏବେ ଯାଏଁ ଆମ ପାଇଁ କିଛି ଆସିନି। ଆମର ପ୍ୟାନେଲ ଲିଷ୍ଟ ଗୋଟେ ବନ୍ୟା ହୋଇକି ଦିଆ ହୋଇଯାଇଛି ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ, ସେ ପ୍ୟାନେଲ ଲିଷ୍ଟ ଆଜି ପର୍ଯ୍ୟନ୍ତ ଆସିନାହିଁ। ଯଦି ବା ପ୍ୟାନେଲ ଲିଷ୍ଟ ଖୁବ୍ ଶୀଘ୍ର ଆସିକି ଆମ ପାଖରେ ପହଞ୍ଚେ, ତାହେଲେ ଆମେ କିଛି ନହେଲେ ବି ଯେଉଁମାନଙ୍କର ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାର ବ୍ୟବସ୍ଥା ଅଛି ସରକାରଙ୍କର, ନିର୍ମାଣ ଶ୍ରମିକଙ୍କର ଯେଉଁମାନଙ୍କର କାର୍ଡ଼ ଅଛି, ସେମାନଙ୍କୁ ଏଇ ପ୍ୟାନେଲ ଲିଷ୍ଟରୁ ଯେଉଁମାନେ ଥିବେ ସାମିଲ ଥିବେ ସେମାନଙ୍କୁ ଆଗୁଆ ଦେବା ପାଇଁ ବ୍ୟବସ୍ଥା କରିପାରିବୁ। ଏବଂ ଯଦି ଇଏ ପରେ ଭାବୁଛୁ ବୋଧେ ମାର୍ଚ୍ଚ ହୋଇଯାଇପାରେ, ବଜେଟ୍ରେ ପାସ୍ ହେଲେ ଯଦି PGY ଆସେ ମଧ୍ୟ ତାଙ୍କୁ ଦିଆଯିବାର ବ୍ୟବସ୍ଥା ହେବ। ବାସ୍ତବରେ ଅନେକ ଅଯୋଗ୍ୟ ହିତାଧିକାରୀ ଆବାସ ହାତେଇ ନେଇଥିବା ବେଳେ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ। ସେପଟେ କିନ୍ତୁ ସରକାର ଯୋଜନାକୁ ନେଇ ବାହାସ୍ଫୋଟ ମାରୁଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।